अकार जगन्नाथ उकार जगन्नाथ मकार जगन्नाथ ओंकार जगन्नाथ गोलोक जगन्नाथ गोलोक जगन्नाथ त्रिलोक जगन्नाथ जगत जगन्नाथ सृजन जगन्नाथ पालन जगन्नाथ संहार जगन्नाथ संसार जगन्नाथ जगन्नाथ जय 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 जगन्नाथ सावधान नवकोटी कर्णाटक कलेवर्गेश्वर उत्कल नरेश गजपति श्री श्री इंद्रद्युम्न महाराज राजसभा को आगमन करुछन्ति। सावधान मंत्री विद्यापति आम राज्य और राज्य बाहर घोषणा करा जाओ एवं दक्ष कुशली महाराणा और कारीगर माननकु महादेव विग्रह निर्माण करबा निमंते निमंत्रण करा जाओ। आज्ञा मणिमा आपणक आदेश शिरोधार्य। जुहार मणिमा कौन लागुच कि संवाद जड़े महाराणा आपणक साक्षात करबाकू चाहुचंती। ठीक अछि तुमको प्रवेश पई अनुमति दियो। आज्ञा मणिमा राणा महाराज आपण किए ना कौन मणिमा मुझे कारीगर शुणिले आपण विग्रह निर्माण पाई कुशली कारीगर खोजुछन्ते तेणु मु आपणको साक्षात करबाकू आसीछि। आपण निजे निजको संभाली पारुनांती आपणक हाथ देह थरुछि आपण कथा ठीक रे कहि पारुनांती आपणकर बाध्यता स्पष्ट जଣା पडुछि। हा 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 आपण विग्रह निर्माण करिवे आपणकर ना कोन आगुरु केबे एही काम करिसंती। आज्ञा मो नाम अनंत अनंत महाराणा मु केते विग्रह केते मूर्ति निर्माण करिछि तार हिसाब नाही। अरे मते सुजोग दे परीक्षा करंतु मणिमा से महादारु मते टिके देखेई पारिबे। निश्चित ए सठारे देखंतु महादारु
ପାରୁନଥିଲି, ଅଥଚ ଏ ବୃଦ୍ଧ ଗୋଟିଏ ଶିରା କାଢିଦେଲେ। ନିଶ୍ଚିତ ଆଶ୍ଚର୍ଯ୍ୟର କଥା। ଆଜ୍ଞା, ମୁଁ ତମକୁ କଥା ଦେଉଛି, ମୁଁ ନିଶ୍ଚୟ ବିଗ୍ରହ ଗଢ଼ିଦେବି। ମହାରାଜ, ମହାଶୟଙ୍କୁ ଆଜ୍ଞା ଦିଅନ୍ତୁ, ସେ ହୁଏତ ମୂର୍ତ୍ତି ଗଢି ଦେଇ ପାରନ୍ତି। ଠିକ ଅଛି ମହାରାଣା ମହାଶୟ, ମୁଁ ଆପଣଙ୍କୁ ଅନୁମତି ଦେଲି। ମଣିମା, ମୋର ଗୋଟିଏ ସର୍ତ୍ତ ଅଛି। ସର୍ତ୍ତ? କି ସର୍ତ୍ତ? ମଣିମା, ମୁଁ ଯେଉଁ କୋଠରୀରେ ନିର୍ମାଣ କାର୍ଯ୍ୟ କରିବି, ସେ କୋଠରୀ ବନ୍ଦ ରହିବ। 21 ଦିନ ଯାଏ କେହି ବି ସେହି କୋଠରୀକୁ ଖୋଲିବେ ନାହିଁ। ଆଉ ବାହାରେ ନାମ ସଂକୀର୍ତ୍ତନ ଅହରହ ଚାଲୁଥିବ। ହଉ ମହାରାଣା ମହାଶୟ, ମୁଁ ଆପଣଙ୍କ ସର୍ତ୍ତରେ ରାଜି। ମହାରାଜ, ମହାରାଜ! କଣ ହେଲା ରାଣୀ, ଏତେ ବ୍ୟସ୍ତ ବିବ୍ରତ ଜଣା ପଡୁଛ? କରୁଛି ମିନତି, ଶୁଣ ହେ ନୃପତି, ଦାସୀ କଥା ବାରେ ଘେନ ହେ, ଶୁଭୁନି ଶବଦ ଭିତରେ ସେ ମୃତ, ଖୋଲି ଦିଅ ବାରେ ଦ୍ୱାର ହେ, କରୁଛି ମିନତି, ଶୁଣ ହେ ନୃପତି, ଦାସୀ କଥା ବାରେ ଘେନ ହେ। ରାଣୀ, କି ଆଶ୍ଚର୍ଯ୍ୟ କଥା! ଆଜିକି 14 ଦିନ ହେଲା, ଆହୁରି 7 ଦିନ କଣ୍ଟ ବାକି ଅଛି। ନା ନା, ମୋ ଦ୍ୱାରା ସେ ନିୟମ ବିରୁଦ୍ଧ କାମ କଦାପି ହୋଇପାରିବ ନାହିଁ। ମଣିମା, ରାଜ୍ୟ ସାରା ଲୋକେ ଟୁପୁର ଟାପୁର ହୋଇ କଥା ହେଉଛନ୍ତି। ତା ଛଡ଼ା ଭିତରୁ କାମ କରିବାର କିଛି ଶବ୍ଦ ଶୁଭୁନାହିଁ। ସେ ବୃଦ୍ଧ କୋଠରୀ ଭିତରେ ଆଉ ଜୀବିତ ନାହାନ୍ତି। ଆମେ ନରହତ୍ୟା ପାପରେ ଭାଗିଦାର ହେଇଯିବା। ଦୟାକରି ଦ୍ୱାର ଖୋଲି ଦିଅନ୍ତୁ। ହେ ପ୍ରଭୁ, ମୁଁ ଏକି ଦୃଶ୍ୟ ଦେଖୁଛି। ମହାରାଣା କାହାନ୍ତି? ମହାରାଣା, ଆପଣ ଶୁଣିପାରୁଛନ୍ତି? ମୋ ପ୍ରଭୁ ଅଧା ଗଢ଼ା ହୋଇ ରହିଗଲେ। ମୁଁ ପାପୀ କେତେ ବଡ଼ ଅପରାଧ କଲି। କଣ୍ଟ ପୁରିବା ପୂର୍ବରୁ ମୁଁ ଦ୍ୱାର କାହିଁକି ଖୋଲିଲି? ଧଣ୍ଡାମାଳ ବୁହା ଦୁର୍ଦଶା ରାହୁ, ଚଣ୍ଡାଳ ଗ୍ରାସୁ ଅଛି ଚାହୁଁ ଚାହୁଁ, ଭଣ୍ଡାରେ ଖଣ୍ଡା ନାହିଁ କି ମଣିମା, ମୁଣ୍ଡ କାଟି ମତେ ଦଣ୍ଡ ଦିଅ ପ୍ରଭୁ, ପାପ ମୋ ହେଉ ଖଣ୍ଡନ ଯେ, ପାପ ମୋ ହେଉ ଖଣ୍ଡନ। ମହାରାଜ, ମହାରାଜ, ମହାରାଜ! ହେ ପ୍ରଭୁ, ହେ ନୀଳମାଧବ, ହେ ପ୍ରଭୁ, ଇଏ ମୋ ପାଇଁ ପୁଣି କେଉଁ ପରୀକ୍ଷା?
ଦ୍ୟୁମ୍ନ ଉଠ ପ୍ରକୃତିସ୍ଥ ହୁଅ। ଯାହା ସବୁ ଘଟିଗଲା ତାହା ବିଧି ନିର୍ଦ୍ଦିଷ୍ଟ। ଏଥିରେ ତୁମର ତିଳେ ମାତ୍ର ତ୍ରୁଟି ନାହିଁ। ମୋର ଏହି ଅଦାଗଢା ବିଗ୍ରହ ମହୋଦଧି କୂଳରେ ନୀଳାଚଳରେ ଶ୍ରୀମନ୍ଦିରର ରତ୍ନ ସିଂହାସନରେ ଜଗନ୍ନାଥ ରୂପେ ଭକ୍ତମାନଙ୍କ ଦ୍ୱାରା ପୂଜା ପାଇବ। ଯାଅ ଇନ୍ଦ୍ରଦ୍ୟୁମ୍ନ, କାର୍ଯ୍ୟରେ ବିଳମ୍ବ ନ କରି ଅଗ୍ରସର ହୁଅ। ଧନ୍ୟ ପ୍ରଭୁ, ତୁମେ ବିଚିତ୍ର, ତୁମ ଲୀଳା ମଧ୍ୟ ବିଚିତ୍ର। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଧନ୍ୟ ପ୍ରଭୁ, ତୁମେ ବିଚିତ୍ର, ତୁମ ଲୀଳା ମଧ୍ୟ ବିଚିତ୍ର। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଧନ୍ୟ ପ୍ରଭୁ, ତୁମେ ବିଚିତ୍ର, ତୁମ ଲୀଳା ମଧ୍ୟ ବିଚିତ୍ର। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।